ଉତ୍କଳୀୟ ପରମ୍ପରାରେ ଦେବ ଦୀପାବଳି ଏକ ଅନନ୍ୟ ଉତ୍ସବ, ଯାହା ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କାର୍ଯ୍ୟକ୍ରମ ସହିତ ଜଡ଼ିତ। ଏହା ତିନି ଦିନ ଧରି ପାଳନ କରାଯାଏ ଶ୍ରୀମନ୍ଦିରରେ। ଏହି ତିନି ଦିନ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶ ହୁଅନ୍ତି, ଶ୍ରାଦ୍ଧ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହି ତିଥି ହେଉଛି ମାର୍ଗଶିର ମାସ ଚତୁର୍ଦ୍ଦଶୀ ତିଥିରୁ ଆରମ୍ଭ ହୋଇ ଦେବ ଦୀପାବଳି ଅମାବାସ୍ୟା ମାର୍ଗଶିର ଶୁକ୍ଳ ପ୍ରତିପଦାରେ ଏହା ସମାପ୍ତ ହୁଏ। ଏହି ତିନି ଦିନରେ ପ୍ରଥମ ଦିନ ମା ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳିତ କରାଯାଇ ସମର୍ପଣ କରାଯାଏ। ଦ୍ୱିତୀୟ ଦିନ ପ୍ରଭୁ ଦଶରଥ ଓ ମା କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। ତୃତୀୟ ଦିନ ମା ନନ୍ଦ ଓ ମା ଯଶୋଦାଙ୍କ ଉଦ୍ଦେଶ୍ୟରେ, ସେହିଭଳି ଭାବରେ ଇନ୍ଦ୍ରଦୁମ୍ନ ଓ ମା ଶ୍ରୀ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରାଯାଇଥାଏ। ବସୁଦେବଙ୍କ ଉଦ୍ଦେଶ୍ୟରେ ମଧ୍ୟ, ମା ଦେବକୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ସମର୍ପଣ କରାଯାଇଥାଏ। ତିନି ଦିନ ଧରି ପ୍ରଦୀପ ପ୍ରଜ୍ୱଳନ କରାଯାଇଥାଏ। ସାଧୁ ସନ୍ଥ ବିଦ୍ୱାନ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମେ ଅନୁରୋଧ କରିଛୁ। ତା ସହିତ ଓଡ଼ିଶାବାସୀଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଅନୁରୋଧ କରାଯାଇଛି। ଅନୁଷ୍ଠାନର ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ମନୋଜ ଲେଙ୍କା ଆମ ସହିତ ଅଛନ୍ତି, ସେ ମଧ୍ୟ ଆପଣମାନଙ୍କୁ ଏ ବିଷୟରେ ସୂଚନା ଦେବେ। ଆମ ସହିତ ପ୍ରୟାସ ଅନୁଷ୍ଠାନ, ଯେ ଦୀର୍ଘ ଦିନ ଧରି ବିଭିନ୍ନ ସମାଜସେବା କାର୍ଯ୍ୟ ସହିତ ସମ୍ପୃକ୍ତ ରହିଛି, ତାର ଅଧ୍ୟକ୍ଷ ମହୋଦୟ ଯିଏ ଅଛନ୍ତି ମାନନୀୟ ବନ ମହାନ୍ତି ମହୋଦୟ ମଧ୍ୟ ଏ ବିଷୟରେ ସୂଚନା ଦେବେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ମାନନୀୟ ଡକ୍ଟର ମନୋଜ ଲେଙ୍କାଙ୍କୁ, ସେ ତାଙ୍କର ଏ କାର୍ଯ୍ୟକ୍ରମ ବିଷୟରେ ସମ୍ୟକ ସୂଚନା ଦେବେ। ଦେବ ଦୀପାବଳି 23 ନଭେମ୍ବର ବୁଧବାର ସନ୍ଧ୍ୟା 6 ଘଟିକା ସମୟରେ 3 ନମ୍ବର ରାମ ମନ୍ଦିରରେ ପାଳନ ହେବ। ଏହାର ଉଦ୍ଦେଶ୍ୟ ହେଉଛି ବିଶ୍ୱ ଶାନ୍ତି ଓ ବାୟୁମଣ୍ଡଳ ଯେଉଁ ପ୍ରଦୂଷଣ ହେଉଛି ସେଥିରୁ ମୁକ୍ତି। ଆମେ ନିବେଦନ ରଖିବୁ ଓଡ଼ିଶାବାସୀଙ୍କୁ, ଓଡ଼ିଶାରେ ଯେତେ ମଠ ମନ୍ଦିର ଅଛି ସବୁ ମଠ ମନ୍ଦିରରେ ଦୀପଦାନ ନିମିତ୍ତ ଏବଂ ଯେଉଁମାନେ ଘରେ ବି ରହୁଛନ୍ତି ଏହାକୁ ବ୍ୟାପକ ଭାବରେ ପ୍ରତି ଘରେ ଘରେ ସେଦିନ ଦୀପ ଲାଗିବ ଏବଂ ବିଶ୍ୱ ଶାନ୍ତି ନିମିତ୍ତ ଆମର ଏ ହେଉଛି ପ୍ରାର୍ଥନା। ଆମେ କେମିତି ବିଶ୍ୱର ମଙ୍ଗଳ ହେବ ଏହା ହିଁ ଉଦ୍ଦେଶ୍ୟରେ ଆମେ ଏଇ ଦୀପଦାନ ଉତ୍ସବ ପାଳନ କରୁଛୁ। ଦେବ ଦୀପାବଳି ଇଏ ଆମର ପରମ୍ପରା, ଇଏ ଗୋଟେ ଆମର ପରମ୍ପରା। ଏ ପରମ୍ପରାକୁ ଆମେ ବଜାଇ ରଖିଛୁ ଦୀର୍ଘ 5 ବର୍ଷ ଧରି। ହାପି ଲିଭିଂ ଫାଉଣ୍ଡେସନ୍ ଏହା ଏଇ କାର୍ଯ୍ୟକ୍ରମକୁ ଆଗେଇ ନେଇଛି। ଆଜି ଘରେ ଘରେ ଲୋକ ଜାଣିଲେଣି ଦେବ ଦୀପାବଳିରେ ଦୀପ ଗୋଟେ ଲଗାଇବାର କିଭଳି ଭାବରେ ଜନହିତକର କାର୍ଯ୍ୟ ହେବ, ସେଥିପାଇଁ ଲୋକ ଜାଣିଲେଣି। ତେଣୁ ଆସନ୍ତା 23 ତାରିଖ ଦିନ ବହୁଳ ଭାବରେ ଆମେ ଆଶା କରୁଛୁ, ବହୁଳ ଭାବରେ ଆମର ଯେଉଁମାନେ ଅଛନ୍ତି ଲୋକମାନେ ସେମାନେ ଆସିବେ, ଗୋଟିଏ ଗୋଟିଏ ଦୀପ ସଂସାରର ଉନ୍ନତି ପାଇଁ, ମନର ଶାନ୍ତି ପାଇଁ, ଶରୀରର ନିରୋଗ ପାଇଁ ଗୋଟିଏ ଗୋଟିଏ ଦୀପ ପ୍ରଦାନ କରିବେ ବୋଲି ଆମେ ଆଶା କରୁଛୁ। 23 ତାରିଖ ଦିନ ସନ୍ଧ୍ୟା 6ଟାରେ ବହୁଳ ଭାବରେ ଆମେ ଇଏ କାର୍ଯ୍ୟକ୍ରମଟି ଆଗେଇ ନେବୁ।